ନମସ୍କାର, ମୁଁ ଡକ୍ଟର ଶିବ ପାଣିଗ୍ରାହୀ। ଆମେ କ'ଣ ଓଡ଼ିଶାରେ ଗୋଟେ ୟୁନିଭର୍ସିଟିରେ ବର୍ଷକୁ 15 କୋଟି ଟଙ୍କା ନଷ୍ଟ କରିବା ପରିସ୍ଥିତିରେ ଆମ ରାଜ୍ୟ କ'ଣ ଅଛି? ଏଇ ଲୋୟର ପିଏମ୍ଜିରେ ଯେତେ ସବୁ ଲୋକ ଧାରଣା ଦେଉଛନ୍ତି, ସେମାନଙ୍କର ଟୋଟାଲ ଡିମାଣ୍ଡ ବର୍ଷକୁ ବୋଧେ 15 କୋଟି ହେବ। ମୁଁ ଆଜି ଏଇଭଳିଆ ଗୋଟେ ବିଷୟ ନେଇକି ଆସୁଛି, ଯେଉଁଥିରେ କି ଆମେ ବର୍ଷକୁ 15 କୋଟି ଟଙ୍କା ନଷ୍ଟ କରୁଛେ କେବଳ ଗୋଟେ ୟୁନିଭର୍ସିଟିରେ, ଭିଏସ୍ଏସ୍ୟୁଟି ବୁର୍ଲାରେ। ତାର କାରଣ ହେଲା କେବଳ ସେଇଠିକାର ଭିସି ପ୍ରଫେସର ବଂଶୀଧର ମାଝୀଙ୍କ ଇଗୋଟାକୁ ସାଟିସ୍ଫାଇ କରାହେଉଛି, ଆଉ କିଛି କାରଣ ନାହିଁ। କାହିଁକି ନା ୟୁନିଭର୍ସିଟିର ଷ୍ଟାଚ୍ୟୁଟ୍ କହୁଛି, ଟିଚରମାନଙ୍କର ୱାର୍କଲୋଡ଼ ଏଆଇସିଟିଇ ଗାଇଡ଼ଲାଇନ୍ ଅନୁସାରେ ରହିବ। ଏଆଇସିଟିଇ ଗାଇଡ଼ଲାଇନ୍ ଅନୁସାରେ minimum teaching engagement per week ପ୍ରଫେସରମାନଙ୍କ ଆଉ ଆସୋସିଏଟ୍ ପ୍ରଫେସରମାନଙ୍କ 14 ଘଣ୍ଟା, ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କ 16 ଘଣ୍ଟା ଆଉ ଡିନ୍, ଏଚ୍ ଓ ଡି ମାନଙ୍କର 12 ଘଣ୍ଟା ସାପ୍ତାହିକ। ଗତ 2 ବର୍ଷ ହେଲା ସେ ଟିଚିଂ ଏଙ୍ଗେଜମେଣ୍ଟ ରେଡ୍ୟୁସ୍ କରିଦେଇଛନ୍ତି। କୌଣସି ଟିଚର ଏଆଇସିଟିଇ ଗାଇଡ଼ଲାଇନ୍ର ଟିଚିଂ ଏଙ୍ଗେଜମେଣ୍ଟ ଲେଭେଲକୁ ଯାଇନାହାନ୍ତି। ମୁଁ ଡିଟେଲ୍ କାଲକୁଲେସନ୍ ସିଟ୍ ତିଆରି କରିକି ମୁଁ ଦେଲି। ବର୍ଷକୁ 15, ଆପ୍ରୋକ୍ସିମେଟଲି ବର୍ଷକୁ 15 କୋଟି ଟଙ୍କା ନଷ୍ଟ ହେଉଛି। କିଛି ଜଣ ଟିଚର ମାତ୍ର 5 ଘଣ୍ଟା ସପ୍ତାହକୁ ପାଠ ପଢ଼ାଉଛନ୍ତି, ମାତ୍ର 3 ମାସ ପାଇଁ ବୋଲି ଛଅ ସେମିଷ୍ଟାରରେ। ମାନେ ଯଦି ପର୍ ଆୱାର କାଲକୁଲେସନ୍ କରାଯିବ, ମାସକୁ ମାନେ ଘଣ୍ଟାକୁ 60ରୁ 70 ହଜାର ଟଙ୍କା ସେମାନେ ପାଉଛନ୍ତି। ଆଉ ଓଡ଼ିଶାର ବାର୍ଷିକ କ୍ଷତି ପ୍ରାୟ 15 କୋଟି ହେଇଯାଉଛି। ମୁଁ ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଚେୟାରମ୍ୟାନ୍ ଏବଂ ଏସ୍ଡିଟି ମିନିଷ୍ଟର, ଏସ୍ଡିଟି ସେକ୍ରେଟାରୀଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଯଥାଶୀଘ୍ର ଏଥିରେ ଇଣ୍ଟରଫେୟାର କରି ମୋ ରାଜ୍ୟର ଏତେ ବଡ଼ କ୍ଷତିକୁ ରୋକିବାରେ ୟୁନିଭର୍ସିଟିକୁ ସାହାଯ୍ୟ କରନ୍ତୁ। ଆଉ ମୁଁ ସମସ୍ତ ଦର୍ଶକଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏଇଟା ଆପଣଙ୍କ ଫ୍ରେଣ୍ଡସ୍ ଗ୍ରୁପରେ ଦିଅନ୍ତୁ ଆଉ ସମସ୍ତଙ୍କ ପାଖକୁ, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁ ରାଜ୍ୟର ପ୍ରତ୍ୟେକ ଜନସାଧାରଣଙ୍କ ପାଖକୁ ପଠାନ୍ତୁ, କାରଣ ଏଇଟା ସମସ୍ତଙ୍କର କ୍ଷତି। ୟାର ଇମ୍ପ୍ଲିକେସନ୍ ଟିଚରମାନଙ୍କ ଉପରେ ଆଉ ଷ୍ଟୁଡ଼େଣ୍ଟମାନଙ୍କ ଉପରେ କ'ଣ ପଡ଼ୁଛି, ମୁଁ ଅନ୍ୟ ଏକ ଭିଡ଼ିଓରେ ବିଶେଷ ଭାବରେ କହିବି। ଧନ୍ୟବାଦ।